ମୁତିବରେ ଝାଡ଼ା ବାତ୍ୟା ତମକୁ ସାପ ଦଂଶିବା। ମଲି ଶୁଣ ଶୁଣ ମୋ କଥା ଶୁଣ ଶୁଣ। କୋଉ ବାଳୁକୁ ଶୁଣିବି ଇରା ବାରିଖିଆ କହିଲା ଭଳିଆ କୋଉ ବାଳୁକୁ ଶୁଣିବି ତୋ କଥା? ତୁ କଣ ମୋର ଘଇତା? ଯଦି ମାଇପକୁ ଡାକିଲା ଭଳିଆ ଶୁଣୁ ଶୁଣୁ ତ ଉପରେ ଚଢିକିରି ମୁତି ପକାଇବା କଥା ବାଡ଼ିଆ। ଏଇଥରକ ଡାକିବୁ ଯଦି ମଲି ମଲି ନା ତ ବୋପା ଇଏ କହିବି ଏକା ମୋ ନା ତ ରଙ୍ଗ, ମତେ ରଙ୍ଗ ବୋଲି ଡାକିବ। ଆଉ ମଲି କଣ ଡାକୁଛ? ମରି ଯାଉନ ତମେ, ତମ କୂଳ ମୂଳ ବୁଡୁନି ରେ ଗଜା। ମଲି ମଲି ଶୁଣ ମଲି ଢାପ ମଲି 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 ଢାପ ଶୁଣ ଶୁଣ। ତ ବୋପା ଢପ, ତ ବୋଉ ଢପ, ତ 14 ପୁରୁଷ ଢପ ଜୁଗୁଣିଆ ମରୁଛ ହେଇକି ମୋ ପଥରେ ପଡ଼ିଛ। କହିଲା ଭଳିଆ ମୋ ସାମ୍ନାରେ ଯଦି ପଡ଼ିବ ତମକୁ ବତା ଚିରିଲା ଭଳିଆ ଚିରି ନ ଦେଇଛି, ତା ଭିତରେ ଲୁଣ 5 ବସ୍ତା ଯଦି ନ ଦେଇଛି ତମେ ମତେ ଚିହ୍ନିବ। କୃଷ୍ଣ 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 ଇଏ ଯୋଗୁଣି ଖିଆ ମତେ ରଖେଇ ଦେବେନି ରେ ମା। ସକାଳୁ ଗୋଡ଼ କାଢ଼ିକିରି ଆସିକିରି ବାହାରିକି ଆଇଲା ବେଳକୁ ମଲି ଢପ, ତାଙ୍କ ବୋଉ ଢପ, ତାଙ୍କ ବୋପା ଢପ, 14 ପୁରୁଷ ଢପ, ଯୋଗୁଣି ଖିଆ ମରଣ ବାଡ଼ି ନାହିଁ ତମକୁ ଝାଡ଼ା ବାତ୍ୟା। ଇରେ ତମେ କାହିଁକି ବୁଢ଼ୀ ପଛରେ ଲାଗିଛ? ଇରେ ମୋ ନାଁ ତ ରଙ୍ଗ, ମତେ ତମେ ରଙ୍ଗ ନାନୀ ବୋଲି ଡାକିବ କି ରଙ୍ଗ କଣ ଗୋଟେ ଡାକିବ? ମଲି ଢପ